ନା ସେ ଦୀପକ ନା କହିଥିଲି ନା ସେ ମାଷ୍ଟର ଆଉ ଦୀପାର ଡାରନାରୀ ଗୁଣ ଅଛି। ଦେଖ ତା ହାତକୁ କେମିତି ଧରିଛି। ବିଜ୍ଞାନ ମାଷ୍ଟର ତା କଣ ଟିକେ ବୁଝଉଥିବ ଆଉ। ବିଜ୍ଞାନ ମାଷ୍ଟର ହେଇଥିଲେ ଏମିତି ବୁଝାନ୍ତି। ଦେଖ ତା ହାତ ଧରି କଣ କହୁଛି, ମୁଁ କହୁଛି ଡବିଂ କରିକି। ତମେ ବିନା ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ହାତରେ ମୋ ନାଁରେ ଟାଟୁ କରିଦିଅ। ୟା ପରେ ବିଷୟବସ୍ତୁ ହଉଛି ପାକସ୍ଥଳୀ। ମନେକର ମୁଁ ହେଲି ଡାଇରିଆ, ତମ ପେଟ ଭିତରକୁ ମୁଁ ଗଲି ଆଉ ତମ ପେଟକୁ ମୁଁ ଖରାପ କଲି। ତା କାରଣ ହେଲି କିଏ ନା ମୁଁ। ଏଇ ଦେଖ କଣ କହୁଛି ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ। କାରଣ ସେଦିନ ରାତିରେ ଯାହା ଘଟିଲା ଏକାନ୍ତରେ ତା ପାଇଁ ମୁଁ ହିଁ ଦାୟୀ। ଚାଲେ ବେଙ୍ଗ, ବେଶୀ କଥା କହିଲେ ନନା କହିବେ ସିଏ ଆମକୁ ଟେହୁଛି। ଆଚ୍ଛା ବାବୁ, ମୁଁ ଶୁଣିଥିଲି